ଦେଖନ୍ତୁ, ଶରୀରଠୁ ଅଧିକ ଜରୁରୀ ଆଉ କିଛି ବି ନୁହେଁ। ଯଦି ଆମ ଶରୀର ସୁସ୍ଥ ଅଛି, ତାହେଲେ ଆଉ କିଛି ବି ଦରକାର ନାହିଁ। ସେଥିପାଇଁ ଆଜି ଗୋଟେ ମୁଁ healthy dry fruit milk shake recipe ନେଇ ଆସିଛି। ଆକୁ ଏନର୍ଜି ବୁଷ୍ଟର ଡ୍ରିଙ୍କ କୁହନ୍ତୁ କିମ୍ବା ସୁପର ଡ୍ରିଙ୍କ। ତ ତା ପାଇଁ ମୁଁ 5ରୁ 6ଟି ଆଲମଣ୍ଡ, 5ରୁ 6ଟି କାଜୁ, 5ରୁ 6ଟି ପିସ୍ତା, 3ଟି ୱାଲନଟ୍ ବା ଅକ୍ରୋଟ, 10ରୁ 12ଟି କିସମିସ୍, 3ଟି ଫିଗି, 1 ଚାମଚ ପମ୍ପକିନ୍ ସିଡ୍, କିଛି ମଖାନା ଓ 3ରୁ 4ଟି ଡେଟ୍ସ ବା ଖଜୁରୀର ଏମିତି ମୁଁ ମଞ୍ଜି ଛଡ଼େଇକି ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ପାଣି 1 ଗ୍ଲାସ୍ ଆଡ଼୍ କରିକି ଆକୁ 3ରୁ 4 ଘଣ୍ଟା କିମ୍ବା ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଓଭରନାଇଟ୍ ଏଇଟା ସୋକ୍ ହେଲା ପରେ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ପାଣିରୁ ଛାଣି ନେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ତାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଠି ମୁଁ ଗୋଟେ କଦଳୀ ଆଉ ଅଳ୍ପ ଟିକେ କ୍ଷୀର ଆଉ ମିଠା ପାଇଁ ମୁଁ ଏଠି ହନି ଆଡ଼୍ କରିଛି। ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଅଳ୍ପ ଟିକେ କେସର ନେଇକି ଆମେ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଛୋଟ ଛୁଆଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ମିଲ୍କ ସେକ୍ ବହୁତ ପସନ୍ଦ ଆସିବ। ଆଣ୍ଡ ଏଇଟା କେତେ ହେଲ୍ଦି ଆଉ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, ତାର କହିବାର କୌଣସି ଆବଶ୍ୟକ ନାହିଁ। ଯେଉଁମାନେ କହନ୍ତି ନା, ଟିକେ କମଜୋରି ଲାଗୁଛି, ସକାଳୁ ଉଠିଲା ବେଳକୁ ବଳ ପାଉନି, ବାସ୍ ଗୋଟେ ଗ୍ଲାସ୍ ଏଥିରୁ ପିଇଦେଲେ ଆପଣ ଥ୍ରୁ ଆଉଟ୍ the day ପୁରା ଆକ୍ଟିଭ୍ ରହିବେ। ତେଣୁ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ, ତାଙ୍କ ବ୍ରେନ୍ ପାଇଁ, ତାଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ଆଣ୍ଡ ବାସ୍ ରାତିରୁ ଡ୍ରାଇ ଫ୍ରୁଟ୍ସ ବତୁରେଇ ଦେଇଥିଲେ ସକାଳୁ ବନେଇବା ମଧ୍ୟ ବହୁତ ଇଜି। ମାତ୍ର 2 ମିନିଟ୍ରେ ଆପଣଙ୍କର ଡ୍ରିଙ୍କ ରେଡ଼ି ହେଇଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ବହୁତ ବଢ଼ିଆ।